କରୋନାର ଦୁଇଟା ଲହରୀରେ ଏତିକି ବାହାଘର ହେଇଛି। ଆପଣ ଯଦି ଷ୍ଟାଟିଷ୍ଟିକ୍ସ ଦେଖିବେ ତାହେଲେ ଲାଷ୍ଟ 5 ବର୍ଷରେ ବୋଧେ ସେତିକି ବାହାଘର ହେଇନଥିବ। ତ ବହୁତ ଲୋକ ବାହା ହେଇଗଲେ, କିଛି ଲୋକ ଜାଣିକି ବାହାଘର କରିଦେଲେ, କମ୍ ପଇସାରେ ବାହାଘର ହେଇଯିବ ବୋଲି। କିଛି ଲୋକ କହିଥିଲେ ଆମର ପୁରା ଧୁମଧାମରେ ବାହାଘର ହେବ, ବାକି ସେମାନେ ଲୁଚେଇ ଲେଚେଇ ବାହାଘର କରିଦେଲେ। ତ ଏମିତି ସାରା ବହୁତ ସାରା ବାହାଘର ହେଲା। ତ ତା ଭିତରେ ମୋର ଗୋଟେ ସାଙ୍ଗର ବି ବାହାଘର ହେବାର ଥିଲା। ତ ଗୋଟେ ଦିନ ତାକୁ ଫୋନ୍ କରିଛି, ତ ସେ ଫୋନ୍ଟା ରିସିଭ୍ କଲା, କଥା ହେଲା। କଥା ହେଲା ବେଳେ ଭାରି ମନ ଦୁଃଖରେ କଥା ହେଲା। ମୁଁ କହିଲି ଆରେ କ'ଣ ହେଇଛି, ତୋର ତ ବାହାଘର ହେବାର ଅଛି, ତ ତୁ ଖୁସି ହେବା କଥା। ଏଦିନ ହେଲା ଭଲ ପାଉଥିଲୁ, ବାହାଘର ଫାଇନାଲି ବାହାଘର ହେବାକୁ ଯାଉଛି, ତ ଏତେ ମନ କାହିଁ ଦୁଃଖ ତୋର? କହୁଛି ସେ ତ ମୋତେ କହିଲା କି ତୁ ଜାଣିଥିବୁ କରୋନାରେ ସବୁ ବାହାଘର ହେଉଛି, ତ ମୁଁ ବି ଯାହାକୁ ଭଲ ପାଉଥିଲି ତାର ବି ବାହାଘର ଠିକ୍ ହେଇଯାଇଛି। ମୁଁ କହିଲି କଂଗ୍ରାଚୁଲେସନ୍ସ। ତ ବଢ଼ିଆ ହେଲା, ବଢ଼ିଆ କଥା। ତ ଏତେ ମନ ଦୁଃଖ କରିବାର ରିଜନ୍ଟା କ'ଣ? ତ ସେ ମୋତେ କହୁଛି ଆରେ ବାହାଘର ସିନା ଠିକ୍ ହେଇଯାଇଛି, କିନ୍ତୁ ମୋ ସହିତ ନୁହଁ। ତୋ ସହିତ ନୁହଁ, ତୁ ତ ତାକୁ ଏତେ ଦିନ ଭଲ ପାଇଲୁ, ତ ଏତେ ଦିନ ତୁମର ଏତେ 5-6 ବର୍ଷର ରିଲେସନସିପ୍, ପୁଣି ଏବେ ହେଲା କ'ଣ ତୁମର ଭିତରେ, ବାହାଘର କାହିଁକି ପୁଣି ହେଲାନି? ନା ଆରେ କରୋନା ବହୁତ ଲୋକଙ୍କର ଜୀବନ ନେଉଛି। ମୋର କରୋନା ଜୀବନ ନେଇନି, କିନ୍ତୁ ମୋ ଜୀବନଠୁ ଅଧିକା ମୂଲ୍ୟବାନ, ମୁଁ ଯାହାକୁ ବହୁତ ଭଲ ପାଉଥିଲି ତାକୁ ମୋଠୁ ନେଇଗଲା ସେ। ତ ଭାରି ଇମୋସନାଲ୍ କଥା। ତ ମୁଁ ତାକୁ ବହୁତ ସାରା ବୁଝେଇଲା ପରେ କହିଲେ ଦେଖ ସବୁ ଠିକ୍ ହେଇଯିବ, ତୁ ତଥାପି କଥା ହ, ଚେଷ୍ଟା କର କଥା ହେବା ପାଇଁ, ଦୁଇ ଫ୍ୟାମିଲି ମିଶିକି କଥା ହେବା ପାଇଁ ଚେଷ୍ଟା କର, ସବୁ ହେଇଯିବ, ଠିକ୍ ହେଇଯିବ। ମୁଁ ଚେଷ୍ଟା ତ କରୁଛି, ଦେଖିବା କ'ଣ ହେଉଛି। ତ ଏମିତିରୁ କିଛି ଦିନ ପଳେଇଲା। ତାପରେ ପୁଣି ଆଉ 10-15 ଦିନ ପରେ ସେ ପୁଣି ମୋତେ ଫୋନ୍ କଲା ଦିନେ। ତ ଫୋନ୍ରେ ବି ସେମିତି କାନ୍ଦ ଟୋନ୍। ମୁଁ କହିଲି ଆରେ କ'ଣ ହେଲା, ପୁଣି କ'ଣ ହେଲା, ଫାଇନାଲି କ'ଣ ହେଲା, ଡିସିସନ୍ କ'ଣ ହେଲା? ନା ଆରେ କ'ଣ କହିବି, ଡିସିସନ୍ ଆଉ କ'ଣ, ଆଜି ସେ ଝିଅ ବାହା ହେଇକି ଆଜି ତା'ର 4th ରାତି ଅଛି ତା'ର। ଆରେ କ'ଣ ଏମିତି ହେଇଗଲା, ମୁଁ ଜାଣି ବି ପାରିଲିନି। ନା ହଁ ସେମିତି ସବୁ ହେଇଗଲା, ଆଉ କ'ଣ କରିବି କହ, ମୋତେ ଭାରି ଦୁଃଖ ଲାଗୁଛି। ଆଉ ସେ ପିଲାଟା ମୋତେ ବାହା ହେଇଥାନ୍ତା, ମୁଁ ତାକୁ ବାହା ହେଇଥାନ୍ତି, ତ ଆମେ ଜଣ ବାହା ହେଇଥିଲେ ଆଜି ଆମର 4th ରାତି ହେଇଥାନ୍ତା। ତ ଆଉ ଏଇଥିରୁ ଗୋଟେ ମୋର ଗୀତ ମନେ ପଡ଼ୁଛି, ଯେଉଁ ଗୀତଟା ମୁଁ ଗାଏ, କି ସବୁବେଳେ ତାକୁ କୁହେ କି ଆମର 4th ରାତିରେ ଆମେ ଏଇ ଗୀତଟା ଲଗାଇବା। ତ ସେଇ ଗୀତର ମାନେ ମୋ ପାଇଁ ଆଜି ପରିବର୍ତ୍ତନ ହେଇଗଲା। ଆଉ କହିଲା କ'ଣ ହେଲା, କ'ଣ ସେ ଗୀତଟା କ'ଣ, ତ ମାନେ କ'ଣ ପରିବର୍ତ୍ତନ ହେଇଗଲା ଟିକେ ମୋତେ ବୁଝା। ନା ସେ କହୁଛି ଗୋଟେ ଯେଉଁ ରଜନୀଗନ୍ଧାର ବାସ ଝରି ଯାଉଛି, ରାତି ସରିଯାଉଛି, ଗୋଟେ ଗୀତ ଜାଣିଥିବୁ? ମୁଁ କହିଲି ହଁ ବହୁତ ପୁରୁଣା ଗୀତ, ବହୁତ ପୁରୁଣା ଗୀତ, ମୋତେ ଭାରି ଭଲ ଲାଗେ ସେ ଗୀତଟା। କହିଲି କ'ଣ ହେଲା, ତ ମାନେ କ'ଣଟା ପରିବର୍ତ୍ତନ ହେଲା ମୋତେ ଟିକେ ବୁଝା। ନା ତ ସେଇଠୁ ସେଇ ଗୀତଟା ଗାଉଛି କି ରଜନୀଗନ୍ଧାର ଗନ୍ଧ ସହି ହଉନି, ତାକୁ ନେଇକି ଫୋପାଡ଼ି ଦିଅ, ତାକୁ ନେଇକି ଫୋପାଡ଼ି ଦିଅ, ତାକୁ ନେଇକି ଫୋପାଡ଼ି ଦିଅ। ରଜନୀଗନ୍ଧାର ଗନ୍ଧ ସହି ହଉନି। ତ ଆପଣ ବୁଝିପାରୁଥିବେ କେଉଁ ଲେବୁଲ୍ର ଫ୍ରଷ୍ଟ୍ରେସନ୍ ଗୋଟେ ପିଲା ପାଖରେ। ତ ଯାହା ପାଇଁ ବାସ୍ନାଟା ତା'ର ଗନ୍ଧ ହେଇଗଲାଣି, ତ ସେ ଆଉ ସହିପାରୁନି। ତ ଏତେ କଷ୍ଟ ତାକୁ ଲାଗିଲା। ତ ତାକୁ ବହୁତ ସାରା ମୁଁ ବୁଝେଇଲି ମୁଁ କି ଯଦି ଗୋଟେ ପିଲା ତୋ ଭଲ ପାଇବା ବିଷୟରେ ନ ବୁଝିପାରିଲା, କିଛି ନ ଜାଣିପାରିଲା, ତ ତୁ ଆଉ କ'ଣ କରିପାରିବୁ? ତୁ ତୋ ଲାଇଫ୍ ବିଷୟରେ ଦେଖ, ଆଗକୁ ଫ୍ୟୁଚର୍ରେ କ'ଣ କରିବୁ ଦେଖ, ହେଲା।
ତ ଏଇସବୁରେ ଚାଲିଲା। ତ ମୋତେ ବି ବହୁତ ଦୁଃଖ ଲାଗିଲା ସେଇ ସବୁ କଥା। ଚାଲନ୍ତୁ ଆଜି ପାଇଁ ଏତିକି, ବାଏ।